ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ବେସର ପତ୍ରପୋଡ଼ା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ କ'ଣ କରିବେ ନା, ଲେମ୍ବୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇକି ତାକୁ ଗୋଳେଇ ଦେବେ। ତାପରେ ମାଛ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବେ। ତାପରେ କଦଳୀ ପତ୍ରରେ ତାକୁ ରଖି, ମାଛକୁ ରଖିକି ତା ଦେହରେ ବେସର ପକାଇଦେବେ, ଯେଉଁଥିରେ କି ମୁଁ ୟୁଜ୍ କରିଥିଲି ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା ପକାଇକି ତାକୁ ବାଟି ଦେଇଥିଲି। ତାପରେ କ'ଣ କରିବେ ନା, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଭୃଷଙ୍ଗ ପତ୍ର ପକାଇକି ତାକୁ ଆଉ ଟିକେ ଭଲ ଭାବେ ଗୋଳେଇ ନେବେ। ତାପରେ କଦଳୀ ପତ୍ରରେ ଏପଟ ସେପଟ କରିକି ତାକୁ ଭଲ ଭାବେ ଆମେ ବାନ୍ଧିଦେବା, ଯେଉଁପଟିକି ପୋଡ଼ିଲା ବେଳେ ଯେମିତି ଫିଟିଯିବନି କଦଳୀ ପତ୍ର। ତ ସେଇଭଳିଆ ଆମେ ବାନ୍ଧିଦେବା ତାକୁ ଭଲ ଭାବେ ଦୁଇ ତିନିଟା ପତ୍ର ଦେଇକି। ତ ଏଇଠି ଆମର ଅଲରେଡ଼ି ରୋଷେଇ ସରିଗଲାଣି। ତ ମୁଁ ଏବେ ଯାଉଛି ଚୁଲିରେ ପୋଡ଼ିବା ପାଇଁ। ତ ଏଇଠି ମୁଁ ଅଙ୍ଗାର କିଛି କାଢ଼ି ନେଇଛି, ତା ଦେହରେ ମାଛ ପତ୍ରକୁ ପକାଇଦେବା। ପକାଇ ସାରିଲା ପରେ ତା ଉପରେ ଆଉ କିଛି ଅଙ୍ଗାର ପକାଇଦେବା। ତ ଏଇଠି ମୁଁ 5-7 ମିନିଟ୍ ଛାଡ଼ିଦେବି ତାକୁ ହେବା ପାଇଁ, ସିଝିବା ପାଇଁ। ତ ଏଇଠି 5-7 ମିନିଟ୍ ପରେ ମୋର ହେଇଗଲାଣି ମାଛ। ଚାଲନ୍ତୁ ଦେଖିବା କେମିତି ହେଇଛି ଲୁକ୍। ତ ଦେଖନ୍ତୁ, ଏଇଠି ଲୁକ୍ କେତେ ସୁନ୍ଦର ହେଇଛି। ଆଉ ଯେହେତୁ ଲେମ୍ବୁ, ଲଙ୍କା ସବୁ ପଡ଼ିଛି, ତ ବହୁତ ହି ଚଟପଟା ହେଇଛି, ବହୁତ ହି ଚଟପଟା। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଆପଣମାନେ ବି ଥରେ ବି ଏଇଭଳିଆ ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। କଦଳୀ ପତ୍ରର ବାସ୍ନା, ଓଃ! ତ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ ନିଶ୍ଚୟ। ତ ଚାଲନ୍ତୁ ଦେଖିବା ଆମର ମାଛ କେତେ ସୁନ୍ଦର ଭାବେ ସିଝି ଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.